जुहार जे मासम लई आशा करछ समस्त बहुत बढ़िया थिबे आर सबकु बहुत सारा वेलकम मोर चैनल लाइफ ऑफ हाउसवाइफ के आर सबकु हमर फैमिली तरफ नु हैप्पी होली आर यहाँ दे बाई छे न आमे भी होली भुला नई माकुताली नाश्ता नई करुताली होली का माकु यहाँ दे अदू उठीछे बोला ताहाकिटा बनई दे छे परोटा आमे नई करुताली हस्बैंड जाइछन बाहर के मार्केट आड़के जाइछन टिके बोले से आसले जाकिर खेले पछे लगामु काली टिके होली खेली देला अदू उठी रुआ बाहर कर सारा न बाकी नाश्ता कोई आर खेलबू बोले छे एटा बसीचे टीवी देखुचे बोले आपण मानक देखामी पर आमे केन्ता केन्ता करुछु जे तो पर फिर कथा हूँ मुझे आपण मैं एबा मार्केट नु आसुछन बोले दुही बाप यहाँ टी लाड़ गेल हौन बोले कि गोदी न उठे दिली एटा ब्रश करूला बोले इड से इड़ काण कहते सखा रंग बाहर कर बोले से करी सखा छजे न तु रंग खेल बोले कहते दुईटा बोले से रंग रुंगा बाहर करसी बापाजी कबाइंगे कबाइंगे बोलकर माखवा बोले काली टी किन ओटा मार्केट जाइए बोले सब्जी आनिकर आसीछ काण काण आनीछ पुटल आनीछ भल पुटल मिलला नथक बड़ बड़टा आल्ला आनीछ डेली गोटे सब्जी के खाऊ बोले एंटा कल्ला छोट छोट कल्ला बेस ना मिले गुड़ से चाह ले पनीर आनीछ पनीर रानी आरु आज माखन आनीछ माखन बाइला भल लगसी मीठाटा बोले भल लगा ना बैगन भर्ता बनासी बड़ बड़ बैगन आई ना एंता बड़ बड़ बैगन मिलसी एंता आनी करी मुई सागे भी देसी कुलू डाली एंता देसी रांसी भी भजा भी भाईले भल आसी गोल गोल करी बेले मुई भर्ता प्राय बनासी आउ आनी छन आजी कटहल कटहल पणस आनी छन आजी एंता करी आनसन ने हले छोट छोट करी काटी काटी ने बेले बोले काटी देसी बेले आजी एंता करी आनी छन मुई काटी नेमी बाकी छाली छुला सब रोलगे दीछे पछा काटमे आर फूल कोबी टे लाउ टे आनी छन आउ पपया कचा पपया आनस अदूर लगे डाली दुला आम पकासूँ आ संध्या टाइम के बेसार दे कर सब्जी बेल बनी नहीं रुटी तो भी खाएसन बेले टाइम आनीछन फ्रिज मुझ सफा करसी एंता पनीपरिया क्या क्या आनी थी जेन दिन बेले बेले सफा टी करदेसी फ्रिज ଏଇଟା ବର୍ତ୍ତନ ବର୍ତ୍ତନ ପଡ଼ିଥିଲା ବେଲେ ଦୁଇ ଦୁଆ ନେସି ବୋଲି ଫ୍ରିଜ୍ ଫ୍ରୁଜ୍ ପୁଛି ସାରିଲି ନ ବେଲେ ସିଆଡ଼େ ହୋଲି କହିଲି ରଙ୍ଗ ରୁଙ୍ଗା ହେଇଯିମି ବେଲେ ଫେର୍ କିଚେନ୍କେ ଆସିଲେ ସବୁବେଳେ ଲାଗି ଲୁଗା ଯାଏସି ବେଲେ ଏଇଟା କରିଦେସି ସଫାସୁଫି ତାପରେ ଖେଳିଯିମି ଏଇଟା ଫଟୋ ମାନେ ଯେନ୍ ସେୟାର କରୁଛେ ଏଇଟା ଗଲା ବର୍ଷଟା
ଗଲା ବର୍ଷ କି ଅଧୁକି ଏଇଟା 6 ବରଷ ଏଇଟା 5 ବରଷ ହଉଥିଲା ଆଉ ଏଇଟା 4 ବରଷ ହଉଥିଲା ହେନ୍ତା ଗଲା ବର୍ଷଟା ମାନେ ଏଇଟା ଆମେ ଖେଳିଛୁ ବୋଲେ ଫଟୋ ଫୁଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛେ ସବୁଥର ହେନ୍ତା ଖେଳସୁଁ ବାହାରକେ ତ ଘେନିକି ନା ଯାଉ ବେଲେ ତିନି ଲୋକ ଘର ଭିତରେ ଥାଇକରି ଖେଳସୁଁ ଆଉ ଘରେ ଥାଇକରି ଯେତିକି ହୋଲି ଖେଳସୁଁ ଯେଟା ଖେଳୁ ଆଉ ଏଇଟା ଅଧୁକି ମୋର 3 ବରଷ ହଉଥିଲା ବେଲେ ସେତିକି ହେଲେ ତାର ପାଖେ କେହି ନା ଥାଇ ଆମେ ତାପରେ ଏକଲା ଥିଲା ବେଲେ ତାହାକେ ଏକଲା ରହୁ ଦେଇନଥିଲି ବେଲେ ଏଇଟା ଖେଳୁଥିଲା ଏଇଟା ପାଣିରେ ରଙ୍ଗ ବୋଲି ଦେଉଛୁ ଟିକେ ହାଲକା ରଙ୍ଗ ବୋଲୁଛୁ ଖାଲି କାନ୍ଥି କୁଥାକେ ଲାଗିଯିବା ବୋଲିକରି କଲର୍ ଲାଗି ଆସି ବେଲେ ସେ ଯେନ୍ତା ପେନ୍ ପେନ୍ ହେଇଥିବା ଖାଲି ହେନ୍ତାଟା ଦେଇଛୁ ଅତି ସେ ପୁରା ଗାଢ଼ା କରିନା ଗୁଲବାର ବେଲେ ସେ ବୋତଲ ତୁ ହେନ୍ତା ଟିକେ ଟିକେ ଆଣୁଛେ ଆର୍ ଗୁଲୁଛେ ବେଲେ ଖେଲ୍ସି ସେ ଇଆଡ଼ୁ ସିଆଡ଼ୁ କରି ତଲେ ହେଲେ ଗଲି ପକାବା ପିଚକାରି ଆଣିଛେ ଖୁସ୍ ହେସି ମାରସି ବେଲେ ଏଇଟା ପେନ୍ ଟିକେ ଗୁଲି ଦେଇଛେ ତାହେଲେ ଇତନା ସାରା ମତ ଲଗାଓ इतना सारा देखो मेहनत तो मैं ही करूंगी सारा आप दोनों वो करोगे बैठिए दोनों बैठिए वहाँ पे ବେଲେ ଏଇଟା ସାଫ କରି ସାରିଲିନ ଗାଧି ପାଧି ସାରିଲୁନ ଦେଖ ଏଇଟା 2 ବୁଲ୍ 3 ବୁଲ୍ ବାଦ ଏତିକି ସଫା ହେଇଛେ ଏଥର ତ କମ୍ ସେଇଟା ହେଇଛି ନହେଲେ ଆଉ କଲର୍ଫୁଲ୍ ଦିଶୁଛି ଜାଗା ବେଲେ କେନ୍ତା ପ୍ୟାନ୍ ପୁନି ପକେଇ ଦେଇଥିଲି ହେଲା ଆମର ହୋଲି ହେଲା ଆଉ ଏତିକି ଛାଡ଼ିଛେ ଗାଧି ସାରିଲିନ ଆର୍ ବି ଏତିକି ଛାଡ଼ିଛେ ବେଲେ ଲାଗ୍ବା 2 ଦିନ ଯେନ୍ତା ଲଗେଇଛେ ଅଧୁ ଯେଇଟା ସେ ଗୁଲା ପାଣି ଗୁଲା କଲର୍ ଲଗେଇ ଦେଇଛେ ମୁଁ ହେଲା ବେଲେ ନା ଛାଡ଼ି ପାରିଲା ଦେଇଥିଲି ବି ହାତେ ମୁଦା ଲାଗିଛି ଇ ହାତେ ଲାଗିଛି ଏଇଟା ଖାନା
ଖାନା ବନେଇ ଥାଏ ଖାଲି ଭାତ ବନେଇ ନେଇଛେ ଆଉ ସବଜି ବନା ଆମେ ଏଇଟା କଠଲ ବନଉଛେ ପଣସ ବୋଲେ ବନେଇସି ଜଲ୍ଦି ଜଲ୍ଦି ଟାଇମ୍ ହେଇଗଲା ଆପଣମାନଙ୍କ ସହ ପରେ ଫେର କଥା ହେଉଛେ ଆମେ ପଣସ୍କେ ଏଇଟା ଛୋଟ ଛୋଟ ପିସ୍ କରି କାଟି ଦେଇଛେ ଆରୁ ଦୁଇ କରି ମୁଇଁ ନୁନ୍ ହଲ୍ଦି ଦେଇନେସି ରଖିଦେସି ଘିଆ ବାଗି ଟିକେ ବାଗି ରଖିଲେ ନୁନ୍ ଭିତରକେ ସେଟା ହେସି ଆଉ କଲର୍ ବି ଆସି ବେଲେ ଏନ୍ତା କରି କରି ସାନି କରି ଇଟାକେ ଭାଜିନେମି ଆଉ ପଣସ୍କେ ମୁଇଁ ସୋର୍ଷୋ ତେଲ ରାନ୍ଧ୍ସି ସୋର୍ଷୋ ତେଲ ଅଲଗା ଖୁସ୍ବୁ ଆସି ବଲ୍ସନ୍ କି ପଣସ୍କେ ବି ମାଛ ମାଂସ ବାଇଲ୍ ସାମାନ ଦେସନ୍ ଆର୍ ରାନ୍ଧସନ୍ ବୋଲିକରି ତାପରେ ଭଲ ଲାଗ୍ସି ନହେଲେ ସାଧା ସାଧା ଲାଗ୍ସି ଭଲ ନା ଲାଗେ ବଲ୍ସନ୍ ବେଲେ ସୋର୍ଷୋ ତେଲ ଏଇଟା ଭାରି ଦେଉଛେ ପହିଲା ସେନ୍ତାଟା ଅଲଗା ସେ ବୁଢ଼ାଟା ହେଇଗଲେ ଟିକେ ବାଫି ସିଝି ଟିକେ ବେଲେ ଭଲଟା କଲିଟା ବେଲେ ଇଟା ଭାଜିନେଲି ଟିକେ ବେଲେ ଗଲେ ସେଟା ହେଇଗଲା ସିଝିଗଲା ବେଲେ ପିଆଜ୍କେ ଭାଜି ଦେଉଛେ ଆର୍ ଏଥର ପେଷ୍ଟ ଦେମି ଟମାଟର ଅଦା ଲେସୁନ୍କେ ସବୁ ମିଶେଇକରି ପେଷ୍ଟ କରିଦେଇଛେ ଆର୍ ସବୁ ପାଉଡ଼ର ମସଲାମାନେ ଦେମି ଆର୍ ଏଟା ତରକାରୀ କରିଦେମି ଆଉ ଅଦୁକି ଇଆଡ଼େ ପଣସ୍ ନା ଖେ ବେଲେ ପନିର୍କେ ଭୁର୍ଜି ବନେଇ ଦେଉଛେ ହେଟା ବେଲେ ଟିକେ ବନଉଛେ ତାର୍ ଲାଗି ଆମେ ତ ପଣସ୍ ଖାଏମୁ ବେଲେ ଇଆଡ଼େ ମସଲା ରେଡ଼ି ହେଇଥିଲା ନ ଆର୍ ପଣସ୍କେ ଦେଇନେମି ଆର୍ ପ୍ୟାନ୍ ଟିକେ ଦେଇଦେମି ଆରୁ ସିଆଡ଼େ ଫେର ସେଟା କରବାର ଅଛେ ଇଟା ଟାଇମ୍ ହେଇଥିଲା ନ ଡେଡ୍ ଉପରେ ହେଇଥିଲା ନ ଆମେ ରାଲା ବାଲା ବେଲ୍କେ ସବୁ ରଙ୍ଗ ରୁଙ୍ଗା ଖେଲୁ ବେଲ୍କେ ଟାଇମ୍ ହେଇଥିଲା ନ ବେଲେ ଏଇଟା ଫଟାଫଟ ରାନ୍ଧି ଦେଉଛେ ଡାଲ୍ ଭାତ ତ ହେଇସାରିଲା ନ ଆଉ ଆଜି ଶାଗ ଆଣିଥିଲି ସକାଳେ ମୋର ମନେ ନାଇଁ ମୁଁ ରଖିଦେଇଥିଲି ବେଲେ ଇହାଦେ ବାଛି ବୁଛା କରି ଏଇଟା ରାନ୍ଧୁଛେ ଭଲଟା ଫ୍ରେଶ୍ଟା ଭାଜି ବେଲେ ରାନ୍ଧିଦେସି ବୋଲି ଦୁଇଟା ହେଇଥିଲା ନ ପଣସ ପୁଣସା ଆର୍ ଭାତ ଡାଲି ତ ଆଗରୁ ରାନ୍ଧି ହେଇଥିଲି ନ ଫ୍ରି ନ ରଖିଲେ କାଲିକି ଆର୍ ଭଲ ନା ଲାଗେ ବୋଲିକରି ଇହାଦେ ରାନ୍ଧିନେସି ବୋଲି ଆର୍ ଜଲ୍ଦି ବି ହେଇଗଲା ପିଆଜ ଟିକେ ଦେଇକରି ଖାଲି ସିନା ଖଡ଼ିଲା ବେଲେ ଖଡ଼ି ନେଲି ଭଲଟା କହଲିଟା ବେଲେ ରାନ୍ଧି ଅଦୁର ମୁଁ ଦେଖ ଟିକେ ବି ନା ଲାଗିକି ଲାଗିଛି କି ହୋଲି ଖେଲିଛେ ହୋଲି ତ ଆମେ ଖେଲିଛୁ ମମ୍ମି ପାପା ଖେଲିଛୁ ନା ବୋଲେ ଆମକୁ ଏଇଟା ଖାଲି ସେନ୍ତା କଲର୍ ମାନେ ଲଗେଇଛେ ଦୁଇ କାହାକେ ପ୍ୟାନ୍ ବାଇ କଲର୍ ଲଗେଇଛି ବୋଲେ ତାକୁ ଛାଡ଼ିଗଲା ଆର୍ ଆମଟା ଦେଖ ଦୁଇ ଦିନ ତିନି ଦିନ ଲାଗ୍ବା ଯେନ୍ତା କଲର୍ ସେଟା ହେଇଛେ ଯେ ନୁଏ ଗାଧାମି ତା ଦିଶୁଛେ ଗାଧି ସାରିନ କଲର୍ ଛୁଡ଼େଇ ସାରିନ ଆରୁ ବୋଲେ ଦୁଇ ଦିନ ଲାଗ୍ବା କାହା ଏନ୍ତା କରିଦେଇଛେ ହାତେ ବି ମୁଁ ଲାଗିଛି ବୋଲେ ମୁଇଁ ରାନ୍ଧି ସାରିନ କୌଣସି ତରକାରୀ କରିଦେଇଛେ ତରକାରୀ ଆଉ ଭାତ ଡାଲ୍ କରିଦେଇଛେ ଆଉ ଅଦୁର ଲାଗି ଏଇଟା ପନିର ଭୁର୍ଜି କରିଦେଇଛେ ଟିକେ ବାଗି ଖାଲି କରିଛେ ତାର୍ ଲାଗି ହେଇଗଲା ଆମେ କୌଣସି ଖାଇବୁ ସେ ନା ଏଇଟା ପସନ୍ଦ ନା କରି ବେଲେ ଦହି ଦୁଆ ଅଛି କେଁ କାଣା ଖାଇବା ସେ ବେଲେ ହେତ୍କି ରାନ୍ଧିଛେ ଆଜି ଆଉ ନାଇଁ ରାନ୍ଧିଥାଏ ଭାତ ଡାଲ୍ କରି ନେଇଥିଲି ଖାଲି ଆଉ କୌଣସି ତରକାରୀ ଇହାଦି କରି କରିସାରିଲି ଆରୁ ଆର୍ ଗାଧି ଗୁଧା ସାରିଲୁନ ସବୁଆଡ଼େ ଲାଗିଯାଇଛି ଏଇଟା କାନେ କୁନା ଆଉ ଆପଣମାନଙ୍କ ସାଙ୍ଗେ ଫେର୍ ପରେ କଥା ହେଉଛି ଆମେ ଅଦୁ କେତେ ଦେଶୀ ଖାଇବା ଗାଧି ସାରିଲାନ ବେଲେ ସାଢେ ଏଗାର ହେଲାନ ଏଇଟା ଅଦୁକେ ଚାଲ ସୀମା ବେଲେ ତା ସୀମା ରାତି ସାରା ଆମେ ଖେଲୁଥା ବେଲେ ବସିକିରି ଖେଲୁଥିବା ବେଲେ ତା ସାମାନ ମାନେ ଏଇଟା ପେହରିଛେ ଆର୍ ଖାଇ ପିଇ ବି ସାରୁନ ସାଢେ ଏଗାର ଉପରେ ହେଲାନ ବେଲେ ତା ହେଇଛେ ମୋ ମୁଣ୍ଡଟା କେଡ଼େ ଏନ୍ତା ଦିଶୁଛେ ପାଉଡ଼ର ସେଟା କଲର୍ ହେଇଥିଲେ ଛାଡ଼ି ହେଇଥିତା ସେ ପାଣି ଯେନ୍ ବୁଲୁସନ୍ ହେନ୍ତାଟା ବେଲ୍କେ ଟିକେ ଅଛେ କେତେ ଥର ଧୋଇ ନ ବି ହାତଟା ଛାଡ଼ିଗଲାନ କପଡ଼ା କୁପି ସବୁ ଯେତିକି ପଡ଼ିଥିଲା ସନ୍ଧ୍ୟା ଟାଇମ୍କେ ସବୁ ଧୋଇଛେ ବେଲେ ହାତଟା ଛାଡ଼ି ଛଡ଼ା ଯାଇଛେ ଏଇଟା ଲାଗ୍ବା ଆର୍ ଦିନେ ଦୁଇ ଦିନ ଏନ୍ତା ଛାଡ଼ିଯିବା ତାପରେ ଆରୁ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ ଲାଇକ୍ଟେ ସବସ୍କ୍ରାଇବ୍ଟେ କରିଦେବେ ଆର୍ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର୍ କରିଦେବେ ଆଉ ଇନ ଏଣ୍ଡ କରୁଛେ ଆମେ ଆଜି କାଲି ଫେର୍ ଦେଖା ହେମା ଫେର୍ ଡ଼ୋରଟାକେ ତବ୍ ତକ୍ କେ ଲିଏ ବାଏ ବାଏ।